ଏଭରେଷ୍ଟ ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏହି ପର୍ବତ ଉପରେ ଚଢ଼ି ରେକର୍ଡ କରିବା ପାଇଁ ଅନେକ ପର୍ବତାରୋହୀଙ୍କର ଇଚ୍ଛା ଥାଏ, କିନ୍ତୁ ପାଣିପାଗ ଏବଂ ଅତ୍ୟଧିକ ଥଣ୍ଡା କାରଣରୁ ଏହି ପର୍ବତର ଶିଖରକୁ ଚଢ଼ିବା ସହଜ ନଥାଏ। କିନ୍ତୁ ମନରେ ଇଚ୍ଛାଶକ୍ତି ଆସିଲେ କଠିନ କାର୍ଯ୍ୟକୁ ବି ସହଜରେ କରିପାରନ୍ତି ଅନେକ ଲୋକ। ଅନେକ ଲୋକ ଏଭରେଷ୍ଟ ଚଢ଼ିଥିବା କଥା ତ ଆପଣମାନେ ନିଶ୍ଚିତ ଶୁଣିଥିବେ, କିନ୍ତୁ କେବେ କିଶୋର ଅବସ୍ଥାରେ ଥିବା କେହି ଛାତ୍ର କିମ୍ବା ଛାତ୍ରୀ ଏହି ଏଭରେଷ୍ଟ ପର୍ବତ ଉପରେ ଚଢ଼ିବା କଥା ଆପଣମାନେ ହୁଏତ କେବେ ବି ଶୁଣିନଥିବେ। ହଁ ଦର୍ଶକ ବନ୍ଧୁ, ନିକଟରେ ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନର 16 ବର୍ଷିଆ କାମ୍ୟା କାର୍ତ୍ତିକେୟନ ଏଭରେଷ୍ଟ ପାଦଦେଶରେ ପାଦ ରଖି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ମାଉଣ୍ଟ ଏଭରେଷ୍ଟରେ ଅନେକ ପର୍ବତାରୋହୀ ଚଢ଼ିଥାନ୍ତି, କିନ୍ତୁ କାମ୍ୟାଙ୍କ କଥା କହିବା ପଛରେ ଏକ ଖାସ୍ କାରଣ ରହିଛି। କାମ୍ୟା ହେଉଛନ୍ତି ବୟସରେ ବହୁତ ସାନ, ତେଣୁ ଏଭଳି ଦୁଃସାହସିକ କାର୍ଯ୍ୟ କରି ସେ ବର୍ତ୍ତମାନ ଦୁନିଆରେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ ସୋମବାର ଦିନ ଭାରତୀୟ ସମୟ 12:35 ପର୍ବତାରୋହୀ କାମ୍ୟା ଏଭରେଷ୍ଟର ଶିଖରରେ ତ୍ରିରଙ୍ଗା ଉଡ଼ାଇଥିଲେ। ଏହାପରେ ସେ ଟାଟା ଷ୍ଟିଲ୍ର ପତାକା ମଧ୍ୟ ଉଡ଼ାଇଥିଲେ। ଏହି ଅଭିଯାନରେ କାମ୍ୟାଙ୍କ ପିତା ଏସ୍ କାର୍ତ୍ତିକେୟନ୍ ମଧ୍ୟ ସାମିଲ ଥିଲେ। ତେବେ କାମ୍ୟା ନିଜ ବାପାଙ୍କୁ ପଛରେ ପକାଇ ପ୍ରଥମେ ଏଭରେଷ୍ଟର ଶିଖରରେ ପହଞ୍ଚିଥିଲେ। ଏସ୍ କାର୍ତ୍ତିକେୟନ୍ ଅପରାହ୍ନ 2:15 ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ। କାମ୍ୟା ଏପର୍ଯ୍ୟନ୍ତ ଆଫ୍ରିକାର ସବୁଠାରୁ ଉଚ୍ଚ ଶିଖର କିଲିମଞ୍ଜାରୋ, ୟୁରୋପର ସର୍ବୋଚ୍ଚ ପର୍ବତ ମାଉଣ୍ଟ ଏଲବ୍ରସ୍, ଅଷ୍ଟ୍ରେଲିଆର ସର୍ବୋଚ୍ଚ ପର୍ବତ ମାଉଣ୍ଟ କୋସିୟୋସ୍କୋ ସହିତ 5ଟି ଶିଖରରେ ପହଞ୍ଚି ରେକର୍ଡ କରିଛନ୍ତି। 2017 ସେ ଏଭରେଷ୍ଟ ବେସ୍ କ୍ୟାମ୍ପକୁ ଟ୍ରାକ୍ କରିବାରେ ଦୁନିଆରେ ଦ୍ୱିତୀୟ କମ୍ ବୟସର ଝିଅ ହୋଇଥିଲେ। କାମ୍ୟା ଏବଂ ତାଙ୍କ ପିତା ଏସ୍ କାର୍ତ୍ତିକେୟନ୍ 19 ମେରେ ବିଳମ୍ବିତ ରାତିରେ ଫାଇନାଲ୍ ସମିଟ୍ ପାଇଁ ବେସ୍ କ୍ୟାମ୍ପ 4ରୁ ବାହାରିଥିଲେ। ତାଙ୍କର ଏହି ଦୁଃସାହସିକ ଅଭିଯାନ କାଠମାଣ୍ଡୁରୁ 1 ଏପ୍ରିଲରେ ଆରମ୍ଭ ହୋଇଥିଲା। ସୂଚନା ଥାଉ କି 15 ମିନିଟରୁ ଅଧିକ ସମୟ ଏଭରେଷ୍ଟ ଶିଖରରେ ରହିବା ବହୁତ କଷ୍ଟକର। କାମ୍ୟା ଏଭରେଷ୍ଟ ଶିଖରରୁ ଓହ୍ଲାଇବା ମାତ୍ରେ ତାଙ୍କ ପିତା ଶିଖରରେ ପହଞ୍ଚିଥିଲେ। ରାତି 4:10 ବେସ୍ କ୍ୟାମ୍ପ 3ରେ ପହଞ୍ଚିବା ପରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଭାବପ୍ରବଣ ହୋଇଥିଲେ। କାମ୍ୟା ଏହି ସଫଳତା ହାସଲ କରିବା ପରେ ସମସ୍ତେ ଗର୍ବିତ ହୋଇଛନ୍ତି। ବାପା ବି ଝିଅର ଏହି ସଫଳତାରେ ନିଜକୁ ଗର୍ବିତ ମନେ କରିଛନ୍ତି। ଏହି ଖୁସିର ମୁହୂର୍ତ୍ତକୁ ଉଭୟ ଆନନ୍ଦର ସହ ପାଳିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।